এটা দুটো গাড়ি হ্যালো কেনা বাজুছি বলে গাড়ি এটা বাজু তুলে তোমার মনে ସବୁ ସାଇଡ୍ ଦେବ ରୋଡ଼ରେ କେନି ରହିବ ତାନେ ସାଇଡ୍ ଦେବ ହେଲା এটা ଆମେ ନିଆଁ ଲିଭି ଯାଉଛୁ କି ତାନେ ଆକ୍ସିଡେଣ୍ଟରେ ଯାଉଛୁ ସେଟା କି ପାଣିରେ ବୁଡ଼ିଗଲେ ଆମେ ଯାଉଛୁ ସେଟା ହେଲା ଯଦି ଆମେ ଯଦି ପାଣିରେ ବୁଡ଼ିଯିମା ଆରାମସେ ତାନେ ରହିପାରମା କାହିଁକି ଏଇଟା ନାହିଁ ତ ଲେଟ୍ ପଏ ନା ଲେଟ୍ ପଏ ରହିବ କାହା କରୁଛେ କାହା କରୁଛେ ହେଲା ଭାସୁ ତୁମା ଏନ୍ତା କରେ କାଁ କରୁ ତୁମା ପାଣି ଭିତରେ ଏଇଟା ଗଲେ ଭାସୁ ତୁମା ସେଥିରେ ଆମର କିଛି ଭିଡ଼ିଓ ପୁଣି କର ଫଟୋ ସୁଟ୍ ସେଟା କର ହେଲା ଏଇଟା ଆମେ ପାଣି ତାନେ ଭାସମା କାଁ କରମା ବାବୁଟା ଭାସମା ଆମେ ତାନେ ଆର ପାଣିରେ ନି ବୁଡୁନ ଏଟା କି ଆଉ ବୁଡିନି ମନ ବୁଡୁ ଦଉନ ଏନ୍ତା କି ଦେଖ ଫଟୋ ଭଲ ଡାଉନ ଭଲ କରି ଉଠାଣ ଗୋଟେ ଚାଟ ହାଡ के देखो हाड देखो यार देखो क्या देखो फोटो कैमरा हाड के देखो ହେଲା इतरे गुटे हमर आज्ञा वीडियो हां एटा हला तापर हमर मेन जलाना यारे यारे देखो मारो ना ए सियाड़ू के याड़ मारो ए ना साइड याड़ मारो जरूर मारो हां बस ବର୍ଷା ତ ଗଜା ନେ